ରାଷ୍ଟ୍ରପତି ନିର୍ବାଚନ ପାଇଁ 17 ପ୍ରାର୍ଥୀ, ଏକଥା ଶୁଣିଲେ ହୁଏତ ବିଶ୍ୱାସ ହେଉନି। 1997 ପରଠୁ ସବୁ ରାଷ୍ଟ୍ରପତି ନିର୍ବାଚନରେ ଲଢ଼ିଛନ୍ତି କେବଳ 2 ଜଣ ପ୍ରାର୍ଥୀ, କିନ୍ତୁ 1992 ଆଗରୁ ଏଭଳି ନଥିଲା। ଭୋଟ ପାଇବା ସମ୍ଭାବନା ନଥିଲେ ବି ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେଉଥିଲେ କିଛି ବୋଗସ ପ୍ରାର୍ଥୀ। ଏବେ ପ୍ରାର୍ଥୀତ୍ୱ ଉପରେ ଲାଗିଛି କଡ଼ା କଟକଣା, ଅଣଗମ୍ଭୀର ପ୍ରାର୍ଥୀମାନଙ୍କୁ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ମିଳୁନି ସୁଯୋଗ। ଆଗରୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ହେବା ସହଜ ଥିଲା, ତେଣୁ 1967 ରାଷ୍ଟ୍ରପତି ନିର୍ବାଚନରେ ଥିଲେ 17 ଜଣ ପ୍ରାର୍ଥୀ। ଏମାନଙ୍କ ଭିତରେ ଥିଲେ ଚୌଧୁରୀ ହରିରାମ, ସେ ପ୍ରଥମ 4ଟି ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଚତୁର୍ଥରେ ଅର୍ଥାତ୍ 1967 ନିର୍ବାଚନରେ ସେ ଗୋଟିଏ ବି ଭୋଟ୍ ପାଇନଥିଲେ। ତାଙ୍କ ସମେତ 9 ଜଣ ପ୍ରାର୍ଥୀ ପାଇଥିଲେ 0 ଭୋଟ୍। ସେ ସମୟରେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ମାତ୍ର 2 ଜଣ ପ୍ରସ୍ତାବକ ଓ 2 ସେକେଣ୍ଡର ଆବଶ୍ୟକ ହେଉଥିଲା। ହରିରାମଙ୍କ ଭଳି ପ୍ରାର୍ଥୀଙ୍କୁ ତାଙ୍କ ପ୍ରସ୍ତାବକ ବି ଭୋଟ୍ ଦେଇନଥିଲେ। ଏହି ରାଷ୍ଟ୍ରପତି ନିର୍ବାଚନ ଜିତିଥିଲେ ଜାକିର ହୁସେନ। 1969 ରାଷ୍ଟ୍ରପତି ଜାକିର ହୁସେନଙ୍କ ଅକାଳ ବିୟୋଗ ଯୋଗୁଁ ପୁନର୍ବାର ହୋଇଥିଲା ରାଷ୍ଟ୍ରପତି ନିର୍ବାଚନ। ଏଥର ଲାଗିଥିଲେ 15 ଜଣ ପ୍ରାର୍ଥୀ, 4 ଜଣ ଗୋଟିଏ ହେଲେ ବି ଭୋଟ୍ ପାଇନଥିଲେ। ରାଷ୍ଟ୍ରପତି ପଦରେ ଅଧିଷ୍ଠ ହୋଇଥିଲେ ଭି ଗିରି। ଏହି 2ଟି ନିର୍ବାଚନରୁ ମିଳିଲା ଶିକ୍ଷା। ଆଗାମୀ ରାଷ୍ଟ୍ରପତି ନିର୍ବାଚନମାନଙ୍କରେ ପ୍ରାର୍ଥୀ ସଂଖ୍ୟା କମାଇବା ପାଇଁ ନିଆଗଲା ପଦକ୍ଷେପ। 1974 ରାଷ୍ଟ୍ରପତି ନିର୍ବାଚନ ଆଇନରେ ସଂଶୋଧନ କରାଗଲା। ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ହେଲେ ଜଣେ ପ୍ରାର୍ଥୀ ଅତି କମ୍ରେ 10 ପ୍ରସ୍ତାବକ ଓ 10 ସେକେଣ୍ଡର ସମର୍ଥଙ୍କୁ ନିୟମ କରାଗଲା। ଜଣେ ପ୍ରସ୍ତାବକ କେବଳ ଜଣେ ପ୍ରାର୍ଥୀଙ୍କୁ ଅନୁମୋଦନ କରିପାରିବାର ନୂଆ ନିୟମ ହେଲା। ଏହି କଡ଼ା ନିୟମ କାରଣରୁ 1974 ରାଷ୍ଟ୍ରପତି ନିର୍ବାଚନରେ ମାତ୍ର 2 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କଲେ। ଜିତିଲେ ଫକିରୁଦ୍ଦିନ ଅଲି ଅହମ୍ମଦ। ଏହି ନୂଆ ନିୟମର ଦୁର୍ବଳତା ପଦାରେ ପଡ଼ିଲା 1992। ଏଥରର ରାଷ୍ଟ୍ରପତି ନିର୍ବାଚନରେ ପ୍ରସିଦ୍ଧ ଓକିଲରାମ ଜେଠମାଲିଙ୍କ ସହ କାକା ଯୋଗେନ୍ଦ୍ର ସିଂ ଔରଫ ଧରତୀ ପକଡ଼ ମଧ୍ୟ ଠିଆ ହୋଇଗଲେ। 1997 ନିର୍ବାଚନ ହାରିବା ପାଇଁ ପ୍ରସିଦ୍ଧ ଥିଲେ ଧରତୀ ପକଡ଼। ଜେଠମାଲାନୀ ଓ ଧରତୀ ପକଡ଼ ଉଭୟ ନିଜର ଅମାନତ ହରାଇଲେ। ଜିତିଲେ ଡକ୍ଟର ଶଙ୍କର ଦୟାଲ ଶର୍ମା। ଏହାପରେ ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀତ୍ୱକୁ ଆହୁରି କଡ଼ା ନିୟମରେ ବାନ୍ଧି ଦିଆଗଲା। 1997 ପରଠାରୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ହେବାକୁ ଦରକାର ହେଲେ 50 ପ୍ରସ୍ତାବକ ଓ 50 ସେକେଣ୍ଡର ଆବଶ୍ୟକ। ଆଉ କାହାକୁ ମନ ଇଚ୍ଛା ରାଷ୍ଟ୍ରପତି ପଦ ପାଇଁ ମିଳିଲାନି ସୁଯୋଗ। ସେବେଠୁ ଏବେ ଯାଏ ସବୁ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ଆସୁଛନ୍ତି 2 ଜଣ ପ୍ରାର୍ଥୀ। ଏଥର NDA ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି UPA ପ୍ରାର୍ଥୀ ଯଶବନ୍ତ ସିହ୍ନା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।